ମାନେ ତ୍ରିଭୁଜ ବା ଟ୍ରାଇଆଙ୍ଗଲ୍ସର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ କୋଣ କୋଣ ବାହୁ ମାନଦଣ୍ଡ ବା ଏ ଏ ଏସ୍ କୋ କୋ ବା ସର୍ବସମ୍ମତା ନିୟମ ଉପରେ ଆଲୋଚନା କରିଥିଲେ ଆଜି ଆମେ ଏହି ସମ୍ବନ୍ଧିତ କିଛି ପ୍ରଶ୍ନର ଉତ୍ତର ବାହାର କରିବା ଚାଲନ୍ତୁ ଆରମ୍ଭ କରିବା ଆକୃତିରେ ଦିଆଯାଇଥିବା ତଥ୍ୟର ଆଧାରରେ କୁହନ୍ତୁ ଏହି ତ୍ରିଭୁଜ ଦ୍ୱୟ ସର୍ବସମ୍ମ କି ତ୍ରିଭୁଜ ଏ ଡି ବି ଏବଂ ତ୍ରିଭୁଜ ଏ ଡିସିରେ କୋଣ ଏ ଡି ବି ଓ କୋଣ ଏ ଡିସି ସମାନ ଅଟନ୍ତି କାରଣ ସେହି କୋଣ ଦ୍ୱୟ ସମକୋଣ ଅଟନ୍ତି ଆକୃତି ଅନୁସାରେ କୋଣ ଏ ବି ଡି ଏବଂ କୋଣ ଏ ସି ଡି ଏହି କୋଣ ଦ୍ୱୟ ମଧ୍ୟ ସମାନ ଅଟନ୍ତି ଏବଂ ବାହୁ ଏ ଡି ସାଧାରଣ ବାହୁ ଅଟେ ଏଠାରେ ଦୁଇ କୋଣ ଏବଂ ଏକ ବାହୁ ସମାନ ଅଟନ୍ତି ଏହି କାରଣରୁ ତ୍ରିଭୁଜ ଦ୍ୱୟ କୋଣ କୋଣ ବାହୁ ମାନଦଣ୍ଡ ବା କୋ କୋ ବା ସର୍ବସମ୍ମତା ନିୟମ ଅନୁସାରେ ସର୍ବସମ୍ମ ଅଟେ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦିଆଯାଇଥିବା ଆକୃତିରେ ତ୍ରିଭୁଜ ପିକ୍ୟୁ ଆର୍ ଏକ ସମବାହୁ ତ୍ରିଭୁଜ ଅଟେ କ୍ୟୁ ଟି ଏବଂ ଆର୍ଏସ୍ କ୍ରମଶଃ ବାହୁ ପି ଆର୍ ଏବଂ ପି କ୍ୟୁ ଉପରେ ଲମ୍ବ ଅଟନ୍ତି ତେବେ ତ୍ରିଭୁଜ କ୍ୟୁ ଏସ୍ ଆର୍ ଏବଂ ଆର୍ଟି କ୍ୟୁ ସର୍ବସମ୍ମ ବୋଲି ଦର୍ଶାଅ ଏବଂ ବାହୁ କ୍ୟୁ ଏସ୍ ଏବଂ ଆର୍ଟି ମଧ୍ୟରେ ସମ୍ବନ୍ଧ ମଧ୍ୟ ଦର୍ଶାଅ আমি দিয়ে যাইছি যে ত্রিভুজ পি ক্যুআর সমবাহ ত্রিভুজ অটে অর্থাৎ এর সমস্ত কোণ সমান কোণ ক্যু কু আমি এস ক্যু আর্ এবং কোণ আর্ আমি টিআর ভাবে লেখি পেবে ত্রিভুজ ক্যু এবং ত্রিভুজ আর্টি রে কোণ ক্যু এস এবং কোণ আর্টি হব কারণ

ଏହି ଭିଡ଼ିଓରେ ଆଜି ପାଇଁ କେବଳ ଏତିକି ଆଜି ଆମେ କୋଣ କୋଣ ବାହୁ ମାନଦଣ୍ଡ ବା କୋ କୋ ବା ଏ ଏ ଏ ଏସ୍ ସର୍ବସମ୍ମତ ନିୟମ ଦ୍ୱାରା କେତେକ ପ୍ରଶ୍ନର ଉତ୍ତର ଦେଲେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ଧନ୍ୟବାଦ